ବିଭ୍ରାଟ ବିଶୃଙ୍ଖଳା ବିବାଦ ମହାପ୍ରଭୁଙ୍କ ନୀତିକାନ୍ତିରେ ଚରମ ବିଭ୍ରାଟ ଆସନ୍ତୁ ନଜର ପକାଇବା ରଥଯାତ୍ରାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତିରେ ହୋଇଥିବା ବିଭ୍ରାଟ ଉପରେ ବିଭ୍ରାଟ ଏକ ରଥଯାତ୍ରା ଦିନ ସବୁକିଛି ନୀତିକାନ୍ତି ସରଳ ହୋଇଥିଲା ହେଲେ ତାଳଧ୍ୱଜ ରଥ ଆଗରେ ଠେଲାପେଲା ଓ ବାରମ୍ବାର ରଥ ମୋଡ଼ ଖାଇବା ଯୋଗୁଁ ସେଦିନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିପାରିନଥିଲା ତିନି ରଥ ସମୟ ଗଡ଼ିଯାଇ ସନ୍ଧ୍ୟା ହୋଇଥିଲେ ମଧ୍ୟ ପରମ୍ପରାକୁ ଜଳାଞ୍ଜଳି ଦେଇ ରାତିରେ ତାଳଧ୍ୱଜ ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଯାଇଥିଲା ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ ବିଭ୍ରାଟ ଦୁଇ ଆଡ଼ପ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ପଟକୁ ଢଳିଯିବାର ଦୃଶ୍ୟ ସମସ୍ତଙ୍କୁ ବ୍ୟତୀତ କରିଥିଲା ଅଧିକ ସଂଖ୍ୟକ ସେବାୟତମାନେ ବି ଯେଉଁ ପ୍ରକାର ଭାବରେ ପହଣ୍ଡିରେ ସମସ୍ତେ ରହୁଛନ୍ତି ସେ ବି ଗୋଟେ ଭାରି କଠିନ କାମ ହେଉଛି କାହିଁକିନା ଜଗନ୍ନାଥଙ୍କ ଉପରେ ସବୁ ନଦୀ ହେଇଯାଉଛନ୍ତି ଆହୁରି ଯେଉଁମାନେ ସବୁ ବାଲାନ୍ସରେ ମହାପ୍ରଭୁ ନେବା ପାଇଁ ଯେଉଁ ଦୈତାପତିମାନେ ବିଭିନ୍ନ ସାଇଡ଼୍ରେ ଯାଆନ୍ତି ପୂଜାରେ କାକେରେ ସେମାନେ ତାଙ୍କ ଉପରେ ବି ଯେତେବେଳେ ପ୍ରେସର ବି ପଡ଼ୁଛି ତେଣୁକରି ଯେଉଁ ପାଣି ଟିକେ ରହୁଥିଲା କୁଣୁ ମହାପ୍ରଭୁ ଖସି ଆଇଲା ଦାରୁ ଭୂଇଁ ଖସି ଆଇଲା ପରେ ମହାପ୍ରଭୁ ଗୋଟେ ସାଇଡ଼୍ ଟିକେ ହେଇଥିଲା କିନ୍ତୁ ସେ କିଛି ନୁହଁ ପ୍ରହଣ୍ଡରେ ସବୁ ହୁଏ ମହାପ୍ରଭୁଙ୍କର ବିଭ୍ରାଟ ତିନି ରାପଞ୍ଚମୀ ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇଥିବାରୁ ସେଦିନ ମହାପ୍ରଭୁଙ୍କ ବହୁଡ଼ ନୀତି ହୋଇନଥିଲା ତାର ପୂର୍ବଦିନ ବନକ ଲାଗିରେ ସେବାୟତ ବିବାଦ ଯୋଗୁଁ ଅନିଦ୍ରା ରହିଥିଲେ ମହାପ୍ରଭୁ ଅର୍ଥାତ୍ ଦୁଇ ରାତି ଅନିଦ୍ରାରେ ରହିଥିଲେ ଶ୍ରୀଜୀଉ ମହାପ୍ରଭୁ ଚାହୁଁନାହାନ୍ତି ଯିବା ପାଇଁ ଆମେ ତାକୁ ଜୋର ଜବରଦସ୍ତି କ୍ଷମତାର ଅପବ୍ୟବହାର କରି ଲାଇଟ୍ ଲଗେଇ ସୂର୍ଯ୍ୟାସ୍ତ ପରେ ଟାଣିବା ସ୍କନ୍ଦ ପୁରାଣ ଏବଂ ଶାସ୍ତ୍ର ବିରୋଧୀ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହେବ ବିଭ୍ରାଟ ଚାରି ରାପଞ୍ଚମୀ ଦିନ ନୀତିକାନ୍ତିରେ ଅହେତୁକ ବିଳମ୍ବ ସବୁକିଛି ସୀମା ପାର କରିଥିଲା ରାପଞ୍ଚମୀ ରାତ୍ରିରେ ହେବାକୁ ଥିବା ନୀତି ପରଦିନ ଭୋରୁ ଅର୍ଥାତ୍ ସକାଳ ପାଞ୍ଚଟାରେ ହୋଇଥିଲା ଯାହା ପରମ୍ପରା ବିରୋଧୀ ଭକ୍ତଙ୍କ ସଭା ଆଉ କାହା ପାଇଁ ଭକ୍ତ ଯେମିତି ଆସିଗଲେ ସମସ୍ତେ ରୋଜଗାର ଲାଗିଲେ ପଇସା ପତ୍ର ଲୁଟିଲେ ଆଉ କ'ଣ ବିଭ୍ରାଟ ପାଞ୍ଚ ଆସନ୍ତାକାଲି ସନ୍ଧ୍ୟା ଦର୍ଶନକୁ ନେଇ ମଧ୍ୟ ବୃଦ୍ଧି ପାଉଛି ଅସନ୍ତୋଷ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ପୂର୍ବରୁ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଥିବା ବେଳେ ଏ ବନ୍ଦକୁ ନାପସନ୍ଦ କରିଛନ୍ତି କିଛି ସେବାୟତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏଠି ପ୍ରଶ୍ନ ଉଠୁଛି କାହିଁକି ଏ ବିଭ୍ରାଟ ଫେଲ୍ ମାରିଲା କି ରଥଯାତ୍ରା ଶୃଙ୍ଖଳିତ କରିବାକୁ ନେଇ ମୁଖ୍ୟ ପ୍ରଶାସକଙ୍କ ଆକ୍ସନ୍ ପ୍ଲାନ୍ ଅଭିଜ୍ଞତା ନଥିବା ଯୋଗୁଁ ସେବାୟତଙ୍କ ସହ ରହିପାରିଲାନି କି ଉତ୍ତମ ସମନ୍ୱୟ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ କ'ଣ ଆପଣ କ'ଣ ବନ୍ଦ କରିବେ କ'ଣ ବନ୍ଦ କରିବେ କେଉଁ ନୀତିଟା ବି ଶୃଙ୍ଖଳା ହେଲା ନୀତିଟା ବି ଆପଣ କେଉଁ ଶୃଙ୍ଖଳା କଲେ ନୀତି ଶୃଙ୍ଖଳା ନକଲେ ଆପଣ ଜବରଦସ୍ତି ହେଉଛି ଏଇଭଳିଆ ନଦୀବାଟା କଣ୍ଟିନ୍ୟୁ ଚଳିତ ବର୍ଷ ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ହେଲା ତାହା ଅତୀତରେ କେବେ ହୋଇନଥିଲା ଏହା ସମସ୍ତଙ୍କୁ ବ୍ୟତୀତ କରିଛି ବ୍ୟସ୍ତ ବିବ୍ରତ ବି କରିଛି ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଚଳିତ ବର୍ଷର ରଥଯାତ୍ରାର ବିଶୃଙ୍ଖଳା ସମସ୍ତଙ୍କୁ ବ୍ୟଥିତ କରିଛି ବ୍ୟସ୍ତ ବିବ୍ରତ ବି କରିଛି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯଦି ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏ ବିଶୃଙ୍ଖଳା ଲାଗି ରହେ ତେବେ ପରିସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ଆଡ଼କୁ ଯିବ ତିନି ତିନୋଟି ସମୟ ବୈଠକ ତାପରେ ବି ନୀତିକାନ୍ତିରେ ଅହେତୁକ ବିଳମ୍ବ ପୁରୀରୁ କ୍ୟାମେରାମ୍ୟାନ୍ ଗଣେଶ ସନାତଙ୍କ ସହ ଆଲୋକ ଆଶୁତୋଷ ପ୍ରଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍